ଗାଇସ୍, ମୁଁ ପୁନମ। ଜୟ ଜଗନ୍ନାଥ। ଏଇଟା ମୋର ଫର୍ଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ପୁନମ ଲାଇଫଷ୍ଟାଇଲ୍, ଯେଉଁଥିରେ କି ମୁଁ ଆପଣଙ୍କୁ ମୋ ଲାଇଫଷ୍ଟାଇଲ୍ ବିଷୟରେ କହିବି। ତ ଆଜି ମୁଁ ଫର୍ଷ୍ଟ ଇନିସିଏଟିଭ୍ ନେଇଛି, ସୋ ଟିକେ ଟିକେ ନର୍ଭସ୍ ଲାଗୁଛି। ଆଶା କରେ ଆପଣଙ୍କୁ ମୋ ଫର୍ଷ୍ଟ ଭିଡ଼ିଓ ଚିକେନ୍ କଷା ଭିତରେ ମୁଁ କେମିତି ଅଳ୍ପ ତେଲରେ କରିଛି, ତାହା ଆପଣଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିକି ଯିବେ। ଚାଲନ୍ତୁ ଦେଖିବା ମୋର ଫର୍ଷ୍ଟ ଭିଡ଼ିଓ। ଏଠି ମୁଁ ତିନୋଟି ବଡ଼ ସାଇଜ୍ର ପିଆଜ ନେଇଛି। ବଡ଼ ସାଇଜ୍ର ପିଆଜ ଏଥିପାଇଁ ନେଇଛି କି ପରିମାଣଟା ଟିକେ ବେଶୀ ହେବ। ଆପଣ ଯେକୌଣସି ସାଇଜ୍ର ପିଆଜ ନେଇପାରିବେ। ହଁ, ମୁଁ ଏଠି ଭିଡ଼ିଓଟିକୁ ଟିକେ ଫାଷ୍ଟ ଫରୱାର୍ଡ଼ କରିଦେଇଥିଲି, because ବହୁତ ହି ମୁଁ ସ୍ଲୋ କାଟୁଥିଲି। ସେକେଣ୍ଡଲି, ମୁଁ ନେଇଛି ରସୁଣ। ରସୁଣର ଚୋପା ଛଡ଼େଇ ଦେଉଛି, ଯେମିତିକି ବାଟିବା ସମୟରେ ଅସୁବିଧା ନ ହଉ ଆଣ୍ଡ ପରେ ପାଟିରେ ମଧ୍ୟ ନ ଲାଗୁ, ନହେଲେ ଖାଇଲା ବେଳକୁ ବହୁତ ହି ଅବାଗିଆ ଲାଗେ। ତାପରେ ମୁଁ ନେଲି ଏଠି ଅଦା, ଯେଉଁଟାକି ପଡ଼ିଯାଇଥିଲା। ମୁଁ ସେଥିପାଇଁ ଧୋଇକି ଆଣିକି ତାକୁ ଚୋପା ଛଡ଼େଇକି ପୁଣି କାଟିଦେଲି। ଏଠି ଆମେ ମସଲା ପ୍ରିପାରେସନ୍ ପାଇଁ ନେବା ରସୁଣ, ଅଦା, ଶୁଖିଲା ଲଙ୍କା, ଗୋଟା ଜିରା ଆଣ୍ଡ ପିଆଜ। ହଁ, ଏଠି ପିଆଜର ପରିମାଣଟା ଟିକେ ହିଁ କମ୍ ରଖିବେ, ନହେଲେ ପିଆଜର ବେଶୀ ବାସ୍ନା ଆସିପାରେ। ତ ପିଆଜ ପରିମାଣଟା ଟିକେ କମ୍ ରଖିବାକୁ ଟ୍ରାଏ କରିବେ। ତାପରେ ଏବେ ମୁଁ ଦେଇଦେଲି ପାଣି, ଯେମିତିକି ମସଲାଟା ଭଲରେ ବାଟି ହେଇଯିବ। ବେଶୀ ପାଣିଆ କରିବେନି, ନହେଲେ ଅଜୀବ ଲାଗିବ। ତାପରେ ଢାଙ୍କୁଣୀ ଦେଇକି ତାକୁ ଭଲ ଭାବେ ବାଟିଦେଲି। ଏଠି ମୁଁ ନେଉଛି ଅଧା କେଜି ଚିକେନ୍। ତାକୁ ବି ଭଲ ଭାବରେ ଧୋଇଦେଲି। ତାକୁ ଭଲସେ ଚିପୁଡ଼ିକି ସେଇଥିରେ ମ୍ୟାରିନେଟ୍ କରିବା ପାଇଁ ଲୁଣ ପକାଇଦେଲି। ଲୁଣ ପକାଇଲା ପରେ ପକାଇଲି ଧନିଆ ପତ୍ର। ଏଠି ମୋତେ ଟିକେ କମ୍ ଲାଗିଲା, ସେଥିପାଇଁ ମୁଁ ଆଉ ଥରେ ପକାଇଦେଲି ଧନିଆ ପତ୍ର। ଆପଣଙ୍କୁ ଯେତିକି ଇଚ୍ଛା ପକାଇଦେବେ, ସେମିତି କିଛି ନାହିଁ। ତାପରେ ମୁଁ ପକାଇଲି ପିଆଜ, ଯେଉଁଟାକି ଆମେ ଫାଷ୍ଟ କାଟିଥିଲେ। ଏଇଟା ମଧ୍ୟ ଆପଣ କମ୍ ବେଶୀ କରିପାରିବେ ଆପଣଙ୍କ ଇଚ୍ଛା ଅନୁସାରେ। ମୁଁ ଏଠି କମ୍ ଟିକେ ନେଇଛି। ଆଉ ଚିକେନ୍ ଗୁଣ୍ଡ ନେଇଗଲି। ଚିକେନ୍ ଗୁଣ୍ଡ ମୁଁ ଏଭରେଷ୍ଟର ପ୍ରିଫର୍ କରେ, ବହୁତ ହି ଟେଷ୍ଟି କରାଏ। ତାପରେ ନେଇଛି 2 ଚାମଚ ଅଦା ରସୁଣ ପେଷ୍ଟ, ଯେଉଁଟାକି ଆମେ ପୂର୍ବରୁ ବାଟିଥିଲେ। ତାପରେ ମୁଁ ନେଇଛି କସ୍ତୁରୀ ମେଥି ପାଉଡ଼ର। କସ୍ତୁରୀ ମେଥି ପାଉଡ଼ର ପକାଇବେ, ବହୁତ ହି ଟେଷ୍ଟି ଲାଗିବ। ତାପରେ ମୁଁ ଏଠି ନେଇଛି ଧନିଆ ଗୁଣ୍ଡ। ଏଇଟା ବି ମମି କେତେ ଦିନ ପୂର୍ବରୁ କରିଦେଇଥିଲେ ଗୁଣ୍ଡ କରିକି, ତ ମୁଁ ଦେଖିଲି ଯେମିତି ତାକୁ ନେଇ ଆସିଲି। ତାପରେ ମୁଁ ନେଇଛି ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ନେଇପାରିବେ। ଆମ ଘରେ ଟିକେ କମ୍ ଲଙ୍କା ଖାଆନ୍ତି, ତ ମୁଁ ଅଳ୍ପ ନେଇଥିଲି। ତାପରେ ମୁଁ ନେଇଛି ସୋରିଷ ତେଲ। ସିଏ ବି ହାଫ୍ ଚାମଚ ହେଇଥିବ। ମୁଁ ଏତେ ମାପିନି, କିନ୍ତୁ ନର୍ମାଲ ନେଇଥିଲି। ହଁ, ଲାଷ୍ଟଲି ଆପଣ ଦହି ନେଇଯିବେ। ଦହି ଟିକେ ବେଶୀ ରଖିବେ, କାହିଁକି ନା ଆକ୍ଚୁଆଲି ଆମେ ମ୍ୟାରିନେଟ୍ କ'ଣ ପାଇଁ କରିଥାଉ? ଟିକେ ଆଇଁଷ ଗନ୍ଧଟା ନ ଆସିପାରେ, ସେଇଥିପାଇଁ ମ୍ୟାରିନେଟ୍ କରିଥାଉ, ନହେଲେ ଆଉ କିଛି ନାହିଁ। ହଁ, ଏଠି ଆପଣ ଦହି ଜାଗାରେ ଭିନେଗାର ନେଇପାରିବେ, ଲେମ୍ବୁ ନେଇପାରିବେ। ଏଠି ମୋ ଦହିଟା ଟିକେ ପଡ଼ିଯାଇଥିଲା। ମୁଁ ତାକୁ ମମି ଆସିବା ପୂର୍ବରୁ ସଫା ବି କରିଦେଇଛି, ନହେଲେ ପୁଣି ଗାଳି ଖାଇବି ନା। ହଉ ଛାଡ଼ନ୍ତୁ, ମୁଁ ଏଠି ତାକୁ ଭଲ ଭାବରେ ଗୋଳେଇ ଦେଉଛି ମ୍ୟାରିନେଟ୍ କରିବା ପାଇଁ, ଯେମିତିକି ମସଲା ସବୁ ପାଇଯିବ। ତାପରେ ମୁଁ ତାକୁ ଗୋଳେଇ ଦେଲି ଆଣ୍ଡ ଫ୍ରିଜରେ ରଖିଦେଲି। ତାପରେ ମୁଁ ଏଠି ଆସିଲି ଆଳୁ କାଟିବାକୁ। ଆଳୁ ଚିକେନ୍ କଷା କରିବେ, ପକାଇବେନି, ସିଏ କେମିତି ଲାଗିବ? ହଁ, ମୁଁ ଏଠି ତାର ଚୋପା ଛଡ଼େଇ ଦେଉଛି। ଅଧା ଜଣ ଚୋପା ଛଡ଼ାନ୍ତିନି, କିନ୍ତୁ ମୁଁ ପ୍ରିଫର୍ କରେ ଚୋପା ଛଡ଼େଇ ଦେବା। ମୋତେ ସବୁଥିରେ ଚୋପା ଛଡ଼େଇକି କ୍ଲିନ୍ କରିକି କାଟିବାର ଅଛି। ତାପରେ ମୁଁ ଏଠି ନେଲି ଟମାଟୋ। ଟମାଟୋକୁ ବି ମଧ୍ୟ ଛୋଟ ଛୋଟ କରି କାଟିଦେଲି। ଆଳୁଟାକୁ ଛାଣିଦେବେ। ଆଳୁଟାକୁ ଛାଣିଲେ ବହୁତ ହି ଟେଷ୍ଟି କରାଏ। କଞ୍ଚା ବି ପକାଇ ପାରିବେ, ବଟ୍ ଛାଣିବା ମଷ୍ଟ ଭଲ, ବେଟର୍ ଆକ୍ଚୁଆଲି। ତାପରେ ମୁଁ ଏଠି ଗରମ ମସଲା ନେଲି, ଜାକ୍ରେତା, ଇଲାଇଚି, ଲବଙ୍ଗ, ଡାଲଚିନି, ଗୋଲମରିଚ। ତାକୁ ମଧ୍ୟ ହେମଦସ୍ତାରେ ପକାଇକି କୁଟିଦେଲି। ତାକୁ ପୁରା ପୁରି ଛୋଟ ଛୋଟ କରି ଗୁଣ୍ଡ କରିଦେଲି। ତାପରେ ଏଠି ଆମେ କଡ଼େଇରେ ସୋରିଷ ତେଲ ନେବା। ସୋରିଷ ତେଲ ଟିକେ ଗରମ ହେଲା ବେଳକୁ ସେଇ ଗରମ ମସଲା ପକାଇଦେବା, ଗୋଟେ ତେଜପତ୍ର ପକାଇଦେବା। ଏଇଠି ମୋର ଟିକେ କ୍ୟାମେରାଟା ଏପଟ ସେପଟ ହେଉଛି, କାହିଁକିନା ମୁଁ ଗୋଟେ ହାତରେ ଭିଡ଼ିଓଟା କରୁଥିଲି ଆଉ ଗୋଟେ ହାତରେ ରୋଷେଇଟା କରୁଥିଲି। ଏଠି କେହି ସାହାଯ୍ୟ କରିବାକୁ ନାହାନ୍ତି ମୋତେ, ସେଇଥିପାଇଁ ଟିକେ ଚଳେଇଦେବେ। ଆଉ ତାପରେ ମୁଁ ନେଲି ଏଠି ପିଆଜ। ପିଆଜଟାକୁ ଦେଖିକି ନେବେ ଆଉ ଟିକେ ଭଲସେ ଚଲଉଥିବେ ବାରମ୍ବାର। ମୁଁ ଏଠି ସ୍ଲୋ ଆଞ୍ଚରେ ରଖିଛି ଗ୍ୟାସଟାକୁ, ନହେଲେ ଲାଗିଯାଇପାରେ। ତାପରେ ମୁଁ ଏଠି ଲୁଣ ପକେଇଲି। ଲୁଣଟା ଦେଖିକି ନେବେ, କାହିଁକିନା ମୁଁ ସେଠି ବି ଲୁଣ ପକେଇଥିଲି, ତ ଯେତିକି ଅଳ୍ପ ପକେଇଥିଲି, ତ ମୁଁ ଆଉ ଟିକେ ପକେଇଦେଲି। ତାପରେ ମୁଁ ନେଲି ହଳଦୀ ଗୁଣ୍ଡ ଆଉ ପୁଣି ଥରେ ଲଙ୍କା ଗୁଣ୍ଡ। ସେଠି କମ୍ ପକେଇଥିଲି ନା, ଏବେ ଆଉ ଟିକେ ଲଙ୍କା ଗୁଣ୍ଡ ପକେଇଦେଲି। ତାପରେ ମୁଁ ତାକୁ ଭଲ ଭାବରେ ଗୋଳେଇକି ବ୍ରାଉନ୍ ହେଲା ଯାକେ ଗୋଳେଇବେ। ଏମିତି କଷଉଥିବେ। ଯେତିକି ଆପଣ କଷେଇ ପାରିବେ, ସେତିକି ଭଲ। ଆଗକୁ ଦେଖିବେ, ବେଶୀ କଷେଇବେ। ବେଶୀ ଟେଷ୍ଟି। ତାପରେ ମୁଁ ଏଠି ପକାଇଛି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ପକାଇଲା ପରେ ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ଦେବେ। ତାକୁ ମଧ୍ୟ ଛାଡ଼ିଦେବେ। ଦେଖିବେ, ଅଦା ରସୁଣ ପେଷ୍ଟ କେତେବେଳେ ହୁଏ କହିଲେ, ଯେତେବେଳେ ଟିକେ ଟିକେ ମାନେ ଆପଣଙ୍କ ତେଲ ଛାଡ଼ୁଥିବ। ଯଦି ତେଲ ଛାଡ଼ିବା ଆରମ୍ଭ କରିଦେବ, ତାହେଲେ ଜାଣିବେ କି ଏଇଟା ହେଇଗଲା। ହଁ, ଅଦା ରସୁଣ ପେଷ୍ଟକୁ ଭଲ ଭାବରେ କଷେଇବେ, ଯେମିତିକି କଞ୍ଚା ବାସ୍ନାଟା ପଳେଇବ। ତାପରେ ଆମେ ପକେଇବା ଚିକେନ୍ ପାଉଡ଼ର। ଚିକେନ୍ ଆକ୍ଚୁଆଲି ମୁଁ ଦୁଇଟାଙ୍କ ମାନେ ଅଦା ରସୁଣ ପେଷ୍ଟ ବି ପ୍ରିଫର୍ କରେ, traditional method, and chicken powder modern। ତ ମୁଁ ସେଇ ପୁଣି ନେଇଗଲି ଏଭରେଷ୍ଟର, ଆପଣ ଯେକୌଣସି ନେଇପାରିବେ। ତାପରେ ମୁଁ ତାକୁ ପୁଣି ଭଲ ଭାବରେ ଗୋଳେଇ ଦେଉଛି। ଦେଖନ୍ତୁ, ମୁଁ ଆଉଥରେ ବି ଚିକେନ୍ ପାଉଡ଼ର ପକେଇବି। ଏଇ ପକେଇଲି ପା। ତ ମୁଁ ନେଇଗଲି ଚିକେନ୍ ପାଉଡ଼ର, ପୁଣି ତାକୁ ଭଲସେ ଗୋଳେଇକି ତାକୁ କଷା କରିଦେଉଛି। ଯେତିକି ନନଷ୍ଟପ୍ କଷେଇ ଚାଲିବେ। ଦେଖନ୍ତୁ, ଏବେ ତେଲ ଛାଡ଼ିବା ଆରମ୍ଭ କରିଦେଲାଣି। ତ ଆମର ଚିକେନ୍ କଷାଟା ଭଲ ହେବ। ତ କଷେଇ ସାରିଲା ପରେ ଆପଣ କ'ଣ କରିବେ? ଏବେ ଆପଣ ନେଇଯିବେ ଟମାଟୋ। ଟମାଟୋଟା କେବେ ବି ଆଗରୁ ପକାଇବେନି, ଯଦି ମସଲାଟା କଞ୍ଚା ରହିଯିବ। ଟମାଟୋ ଆକ୍ଚୁଆଲି ମସଲା କଷାର ପରେ ପକାଇବା କଥା, ନହେଲେ ମସଲା କଞ୍ଚା ରହିଯିବାର ସମ୍ଭାବନା ବହୁତ ଥାଏ। ତାପରେ ଏବେ ନେବା ପୂର୍ବରୁ ଯେଉଁ ଛାଣିଥିଲେ ଆଳୁ, ତାକୁ ନେଇଯିବା। ଦେଖନ୍ତୁ, ଛଣା ଆଳୁ ଏଇଠି ବହୁତ ଟେଷ୍ଟି କରାଏ। ଆପଣ ଯଦି କଞ୍ଚା ନେଇପାରିବେ, ନେଇପାରିବେ, ବଟ୍ ଛାଣିଦେବା ବେଟର୍। ତ ମୁଁ ସେଇ ଛାଣି ଦେଇଥିଲି, ସେଇଥିପାଇଁ ତାକୁ ମଧ୍ୟ ଗୋଳେଇକି ଚାରିଆଡ଼େ ଯେମିତି ଠିକ୍ ପରିମାଣରେ ପାଇଯିବ, ସେଇଭଳିଆ କଷେଇ ଦେବେ। ତାପରେ ଆମେ କଷେଇ ସାରିଲା ପରେ ଏଠି ନେବା ଯେଉଁ ପୂର୍ବରୁ ମ୍ୟାରିନେଟ୍ କରିଥିଲେ ଫ୍ରିଜ୍ରୁ କାଢ଼ିକି, ସେଇଠି ଚିକେନଟା ନେଇଯିବା। ଦେଖନ୍ତୁ, ମୋର ଖାଲି ସାଇଡ଼୍ ହେଇଯାଉଛି କ୍ୟାମେରାଟା ଆକ୍ଚୁଆଲି, କାହିଁକି ନା ଗୋଟେ ହାତରେ କରିବା ତ ସମ୍ଭବ ନୁହେଁ। ଛାଡ଼ନ୍ତୁ, ଏଠି ଆମେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଭଲସେ ଗୋଳେଇ ଦେବା, ଯେମିତିକି ଚିକେନର ସବୁଆଡ଼େ ମସଲାଟା ଭଲ ଭାବରେ ପାଇଯିବ। ନହେଲେ ଅଧା ଏପଟେ ହେଇଯିବ, ଅଧା ସେପଟେ ହେଇଯିବ। ତ ଭଲ ଭାବରେ ଜୋର ଦେଇକି ଗୋଳେଇବେ। ମୁଁ ଏଠି ଟିକେ ଫର୍ଚା କଡ଼େଇ ନେଇଛି, କାହିଁକିନା ମୋତେ ଆକ୍ଚୁଆଲି ସେ ଯେଉଁ ପ୍ରେସର କୁକରରେ କରନ୍ତି, ମୁଁ ସେଥିରେ ଗୋଳେଇ ପାରେନି। ତ ମୁଁ ଏଠି ଫର୍ଚା କଡ଼େଇ ନେଇଛି। ତ ଆପଣ ଯାହା ବି ପ୍ରିଫର୍ କରିପାରିବେ। ମୁଁ ଏଠି ଭଲସେ ଏବେ ଗୋଳେଇ ଦେଲି। ଭଲସେ ଗୋଳେଇଲା ପରେ ଆପଣ କ'ଣ କରିବେ ନା ଢାଙ୍କୁଣୀ ଦେଇଦେବେ। ଢାଙ୍କୁଣୀ ଦେଇକି ଖୋଲିକି ପୁଣି ଦେଖିବେ ହେଇଛି କି ନାହିଁ। ଆକ୍ଚୁଆଲି ଆଗ ପାଣି ଦେବେନି, କାହିଁକି ନା ଚିକେନରୁ ବହୁତ ହି ପାଣି ବାହାରେ। ତ ଆପଣ କ'ଣ କରିବେ? ଖାଲି ଗୋଳେଇବେ, ଢାଙ୍କୁଣୀ ଦେବେ, ଗୋଳେଇବେ, ଢାଙ୍କୁଣୀ ଦେବେ। ଏମିତି 5-10 ମିନିଟ୍ କରିବେ। ଦେଖନ୍ତୁ, ମୁଁ ଦୁଇ ତିନି ଥର ଢାଙ୍କୁଣୀ ଦେଉଛି, ଗୋଳଉଛି। ଏମିତି କଲେ ଚିକେନଟା ଭଲ ଭାବରେ ସିଝିଯିବ। ତ ଆପଣ ଖାଲି ଏମିତି କଷେଇ ଚାଲିବେ, ଯେମିତିକି ଚିକେନଟା ଭଲରେ ସିଝିବ। ଆଣ୍ଡ ତାପରେ ପାଣି ଟିକେ ଦେଇଦେବେ ଆଉ, କାହିଁକିନା ଆମ ଘରେ ମୋ ମମି କୁହନ୍ତି କି ଯାହାହେଲେ ବି ତାଙ୍କୁ ଝୋଳ ଦରକାର ଭାତ ସେ ଖାଇବା ପାଇଁ। ମୁଁ ସିନା କଷାରେ ଖାଇଦେବି, ମୋ ମମି ଖାଆନ୍ତି ଟିକେ ଝୋଳ। ତ ମୁଁ ସେଇଥିପାଇଁ ପାଣି ଦେଇଦେଲି। ଆପଣଙ୍କୁ ଯଦି ଇଚ୍ଛା ପାଣି ଦେବେ, ନହେଲେ ଏମିତି କଷା ହିଁ ବେଟର୍। ଆକ୍ଚୁଆଲି କଷା ହିଁ ବେଟର୍। ପାଣି ଯଦି ଇଚ୍ଛା ହେବ ଦେବେ, କାହିଁକିନା ଚିକେନରୁ ବହୁତ ହି ପାଣି ବାହାରିଥାଏ। ସେ ଗୋଟେ ତରକାରୀ ସହିତ ସମାନ। ଏବେ ମୁଁ କ'ଣ କଲି ନା ପୁଣି ଘୋଡ଼େଇ ଦେଲି। ତାପରେ ଟିକେ ଆଞ୍ଚଟା କମ୍ ବେଶୀ ରଖୁଥିବେ, କାହିଁକି ନା ସେ ବହୁତ ହି ବେଳେବେଳେ ଲାଗି ବି ଯାଇଥାଏ। ତ ଆପଣ ଦେଖିକି କରିବେ। ତାପରେ ଦେଖନ୍ତୁ, ଏଠି ଟିକେ ଚିକେନଟା ହେଇ ଆସିଲାଣି। ତ ସେଇଥିପାଇଁ ମୁଁ ପୁଣି ଥରେ କସ୍ତୁରୀ ମେଥି ପାଉଡ଼ର ପକାଇଦେଲି ଆଣ୍ଡ ଧନିଆ ପତ୍ର ପକାଇଦେଲି, ଯେଉଁଟାକି ବେଶୀ ବାସ୍ନା କରେଇବ। ତାପରେ ପୁଣି ମୁଁ ଗୋଳେଇ ଚାଲିଲି। ଏଇଠି ଆକ୍ଚୁଆଲି ଆପଣ ଦେଖିବେ, କଷେଇବା ଆଉ ଗୋଳେଇବା ହିଁ ମେନ୍ କାମ। ଆପଣ ଯେତିକି ତା ସହିତ ଲାଗିବେ, ମାନେ ଗୋଳେଇବା କାମ କରିବେ, ସେତିକି ଟେଷ୍ଟି ଲାଗିବ। ମସଲାଟା ଆକ୍ଚୁଆଲି ଭଲରେ କଲେ, ଭଲରେ ପୁରା କଷାଟା ବହୁତ ହି ଜବରଦସ୍ତ ହେଇଥାଏ। ଏଠି ପୁରା ହେଇଗଲାଣି ଯେ ଗ୍ରେଭିଟା ଦେଖନ୍ତୁ, ପୁରା ବହଳିଆ ଦେଖାହେଉଛି। ତ ଓବିୟସଲି ଟେଷ୍ଟି ହିଁ ଲାଗୁଥିବ, I think. ଖାଇଲେ ତ ଜାଣିପାରିବେ। ଆଉ ଏଠି ମୁଁ ବାହାରେ ବାଢ଼ି ଦେଇଛି ଭାତ ସହିତ ମମି ବାବାଙ୍କୁ। ଏବେ ଚାଲନ୍ତୁ, ମମି ବାବାଙ୍କୁ ପଚାରିବେ ତାଙ୍କୁ କେମିତି ଲାଗିଲା। କେମିତି ହେଇଛି? ଭଲ ହେଇଛି। ବହୁତ ଟେଷ୍ଟ। ବହୁତ ଟେଷ୍ଟ। ହୁଁ। ବହୁତ। ସେମାନେ ତ ବହୁତ ବଢ଼ିଆ କହିଦେଲେ। ତ ମୋର ଏଇ ଚିକେନ୍ କଷା ଭିଡ଼ିଓ କମ୍ ବକର ବକର ହେବା ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ନିହାତି ଯିବେ। ରହୁଛି ଆପଣଙ୍କ ପୁନମ। ଜୟ ଜଗନ୍ନାଥ।